ଯାହାର ଶବ୍ଦରେ ପବିତ୍ର ହୁଏ ଓଡ଼ିଶା, ଯାହାର ନାଦରେ ଭୟଭୀତ ହୁଏ ବିରୋଧୀ, ଆମ ପ୍ରଗତିର ଚିହ୍ନ କେବଳ ଶଙ୍ଖ। ଗାଁକୁ ସହରରେ ଯୋଡ଼ିଛି, ମାକୁ ସମ୍ମାନ ଦେଇଛି, ଓଡ଼ିଶାକୁ ସୁସ୍ଥ ରଖିଛି ଶଙ୍ଖ। ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି 5 ବର୍ଷର ଥରେ। ଏ 5 ବର୍ଷ ଆଗରୁ 2019ରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ଏଥିରେ ଆମର ବିପୁଳ ସଂଖ୍ୟାରେ ଯେଉଁ 3ଟି ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ 41 ନମ୍ବର, 40 ନମ୍ବର ଏବଂ 42 ନମ୍ବର ପ୍ରାର୍ଥୀମାନେ ସମସ୍ତେ ବିପୁଳ ଭୋଟରେ ବିଜୟ ହେଇଥିଲେ ଏବଂ ସାରା ସିମୁଳିଆ ବ୍ଲକରେ ଶଙ୍ଖନାଦ ହେଇଥିଲା। ଏବଂ ସେହି ପରିପ୍ରେକ୍ଷୀରେ ଆମର ଯେଉଁ 5 ଗୋଟି ପଞ୍ଚାୟତ ଅଛି, 42 ନମ୍ବର ଜୋନ୍ର ସରପଞ୍ଚ, ସମିତି ସଭ୍ୟମାନେ ବିପୁଳ ଭାବରେ ନିର୍ବାଚିତ ହେଇଥିଲେ ଏବଂ ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନେ ଏବଂ ସେମାନେ ତାଙ୍କର ବ୍ଲକର ଚେୟାରମ୍ୟାନକୁ ମଧ୍ୟ ନିର୍ବାଚିତ କରିଥିଲେ। ତେଣୁ ଆମେ ଆଶା କରୁଛୁ, ଯେଉଁ ନିର୍ବାଚନ ହେବ ଆଗାମୀ 20 ତାରିଖରେ, ଆପଣମାନେ ସମସ୍ତେ ବିପୁଳ ସଂଖ୍ୟାରେ ଯେଉଁଭଳି ଆମ ପ୍ରାର୍ଥୀ ପ୍ରାର୍ଥିନୀ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀକୁ ଜିତେଇବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ସମସ୍ତ ବିଜୁ ଜନତା ଦଳର କର୍ମୀ ଭାଇମାନଙ୍କୁ ଏବଂ ଶୁଭେଚ୍ଛୁମାନଙ୍କୁ ଏବଂ ବିଜୁ ଜନତା ଦଳର ଯେଉଁମାନେ ଭୋଟର ଅଛନ୍ତି, ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ବିପୁଳ ଭୋଟରେ ଇଏ ପଞ୍ଚାୟତ ନିର୍ବାଚନରେ ଆପଣମାନେ ସମସ୍ତ ପ୍ରାର୍ଥୀକୁ ଜୟଯୁକ୍ତ କରିବେ। ଏଣୁ ଆଶା କରୁଛି, ଆମ 42 ନମ୍ବର ଜୋନ୍ର ଯେଉଁ ପ୍ରାର୍ଥୀ ଅଛନ୍ତି ଉମାକାନ୍ତ ମହାରଣା ମହୋଦୟଙ୍କୁ ସେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିବା ପାଇଁ। ଉମାକାନ୍ତ ମହାରଣା ମହୋଦୟ। ଇଏ 2022 ନିର୍ବାଚନରେ ଆମେ ପ୍ରଚାର ଅଭିଯାନରେ ଯାଉଛୁ ଏବଂ ଲୋକଙ୍କର ନବୀନ ବାବୁ ଏବଂ ଆମର ମାନ୍ୟବର ମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ଗାଁ ଗହଳିରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ଶିକ୍ଷା ଏବଂ ପାଣି ଏବଂ ରାସ୍ତାଘାଟ, ସ୍ୱାସ୍ଥ୍ୟ ସବୁରେ ଯେଉଁଭଳି ଭାବରେ ଉନ୍ନତି ହେଇଛି, ଆମେ ତାହା ଗାଁ ଗହଳିରେ ଆଜି ଲୋକଙ୍କର ଯେଉଁ ଭଲ ପାଇବା ତାଙ୍କ ପ୍ରତି ରହିଛି, ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ଶଙ୍ଖ ଚିହ୍ନରେ ଆମେ ବହୁଳ ପରିମାଣରେ 42 ନମ୍ବର ଜୋନ୍ ବା ତଥା ମୁଁ ଅନ୍ୟ ଜୋନ୍ରେ ମଧ୍ୟ ଖବର ନେଉଛି, ଆମେ ବହୁଳ ପରିମାଣରେ ଶଙ୍ଖ ଚିହ୍ନରେ ଜୟଯୁକ୍ତ ହେବୁ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଆମର 42 ନମ୍ବର ଜୋନ୍, ଯେଉଁ ଜୋନ୍ ବିଗତ ଦିନରେ ବିରୋଧୀଙ୍କ ଶିବିର 2017 ଯାଏଁ ଥିଲା, ଗତ ଥର ବିରୋଧୀଙ୍କୁ ବାଜି ମାରି ଆମର ପ୍ରାର୍ଥୀ 42 ନମ୍ବର ଜୋନ୍ରୁ 2017ରେ ବିପୁଳ ପରିମାଣରେ ଜୟଯୁକ୍ତ ହେଇଥିଲେ। ବନ୍ଧୁଗଣ, ଏବେର ପ୍ରାର୍ଥୀ ଶ୍ରୀଯୁକ୍ତ ଉମାକାନ୍ତ ମହାରଣା, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମ ବିଜୁ ଜନତା ଦଳର ସଭାପତି ତାଙ୍କ ଅନୁମୋଦନରେ ପ୍ରାର୍ଥୀ ହେଇଛନ୍ତି ଏବଂ ସିଏ ତାଙ୍କର ଧର୍ମପତ୍ନୀ ଏଇଥର 2017ରୁ 22 ଚେୟାରମ୍ୟାନ୍ ମଧ୍ୟ ଥିଲେ। ତାଙ୍କର ଜନସେବା ସବୁବେଳେ ଜାରି ରହିଛି। ମୁଁ ଏତିକି ଆଶା କରିବି, ଜନସାଧାରଣଙ୍କ ସହିତ ଇଏ ବିଜୁ ଜନତା ଦଳ ସବୁବେଳେ ରହିଛି, ଆଗାମୀ ଦିନରେ ମଧ୍ୟ ରହିବ। ଆମେ ଆଶା କରୁଛୁ, ଆମର ଯେଉଁ ଜନହିତକର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘରେ ଘରେ ପହଞ୍ଚେଇଛନ୍ତି ଏବଂ ଉନ୍ନୟନ କରାଯାଇଛି, ସେ ପାଇଁ ଆପଣମାନେ ଆମକୁ ଆଶୀର୍ବାଦ କରିବେ। ଜନସାଧାରଣମାନେ ଆମକୁ ବିପୁଳ ସଂଖ୍ୟାରେ 42 ନମ୍ବର ଜୋନ୍ରେ ଆଶୀର୍ବାଦ କରିବେ ଜିଲ୍ଲା ପରିଷଦ ପ୍ରାର୍ଥୀ ଉମାକାନ୍ତ ମହାରଣାଙ୍କୁ ଶଙ୍ଖ ଚିହ୍ନରେ। ବନ୍ଧୁଗଣ, ମୁଁ ଏତିକି କହିବି, ମୋର ସହଯୋଗୀ ହିସାବରେ ମୋ ସହକର୍ମୀ, 5 ଗୋଟି ପଞ୍ଚାୟତର ସହକର୍ମୀ, ଆପଣମାନେ ସମସ୍ତେ ଆପଣମାନଙ୍କର ଗୋଟେ ସେକେଣ୍ଡ ଆଶୀର୍ବାଦ ଦେବେ ଏବଂ ମୁଁ ପ୍ରତିଶ୍ରୁତି ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାକୁ ବିରୋଧୀ ଦଳର ବିଜେପି ଦଳର ନେତୃତ୍ୱ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମଧ୍ୟ ରାଜ୍ୟସଭାରେ ଭୂୟସୀ ପ୍ରଶଂସା କରିଛନ୍ତି, ଇଏ ଦଳ ଯାହାର ମୁଖିଆ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାକୁ ନିଜ ପରିବାର ହିସାବରେ ଗ୍ରହଣ କରିଛନ୍ତି ଏବଂ ସେବା କରୁଛନ୍ତି। 22 ବର୍ଷ ହେଲା ଓଡ଼ିଶାକୁ ଅନ୍ଧାରରୁ ଆଲୋକକୁ ନେଇଛନ୍ତି। ମୁଁ ଆଶା କରୁଛି, ଆପଣମାନେ ସମସ୍ତେ ଇଏ ଯେଉଁ ବିଜୁ ଜନତା ଦଳ ପ୍ରତି ଯେଉଁ ଭଲ ପାଇବା ରହିଛି, ପୁଣି 42 ନମ୍ବର ଜୋନ୍ରେ ଶ୍ରୀ ଉମାକାନ୍ତ ମହାରଣାକୁ ଶଙ୍ଖ ଚିହ୍ନରେ ବିପୁଳ ଭୋଟ ଦେଇ ଜୟଯୁକ୍ତ କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବିଜେଡି ଜିନ୍ଦାବାଦ।